नमस्कार मु रानी पंडा आज गोटे कथा कहवा पाई मु वीडियो टी कली आपण माने समस्ते जानिथिबे मोर प्रिय आपण मानकर प्रिय डेलांग पिपिली अंचलर प्रिय पूर्वतन मंत्री प्रदीप महारथी सारंकर देह बहुत असुस्थ मु जगन्नाथंक पाखरे प्रार्थना करुछि ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ ତାଙ୍କ ପରିବାରକୁ ଟିକେ ଶାନ୍ତି ମିଳୁ ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଜଗନ୍ନାଥ ମୁଁ ତାଙ୍କର କେବଳ ପ୍ରଶଂସକ ନୁହେଁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କର ଶୁଭ ଚିନ୍ତକ ତାଙ୍କର କିଛି ହେଇଗଲେ ମୁଁ ଜମା ବି ସହିପାରିବି ନାହିଁ ପ୍ରଭୁଙ୍କ ପାଖରେ ଏତିକି ଗୁହାରି ସେ ଜଲ୍ଦି ଭଲ ହେଇଯାଆନ୍ତୁ।